ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା ରଙ୍ଗ ଜୀବନରେ କେଉଁ ରଙ୍ଗ ନେଇଥାଏ। ଆମେ ଲାଇଫ୍ରେ କେହି କେହି କହନ୍ତି ଆମକୁ ମେରୁନ୍ ବହୁତ ପସନ୍ଦ, କେହି କହିଥାନ୍ତି ଆମକୁ ବ୍ଲାକ୍ ପସନ୍ଦ, କେହି କେହି କହିଥାନ୍ତି ଆମକୁ ହ୍ୱାଇଟ୍ ପସନ୍ଦ, କେହି କେହି କହିଥାନ୍ତି ଆମକୁ ଗ୍ରୀନ୍ ପସନ୍ଦ, କେହି କହିଥାନ୍ତି ଆମକୁ ବ୍ଲୁ ପସନ୍ଦ, ଏସବୁ କହିଥାନ୍ତି। ଫାର୍ଷ୍ଟ ଆମେ ରେଡ୍ କଲର୍ରୁ ଯିବା ଲାଲ। ସବୁବେଳେ ଆପଣ ଦେଖିଛନ୍ତି ଲାଲ ହେଉଛି ବିପଦର ସଙ୍କେତ। ଆପଣ ଯେତେବେଳେ ରେଡ୍ ହେଉଛି ବିପଦ, ବିପଦ ମାନେ ଆପଣ ତାକୁ କେମିତି ଭାବରେ ବିପଦରେ ବି ନିଅନ୍ତୁ, ଆପଣ ଯେତେବେଳେ ସିଗ୍ନାଲ ଟ୍ରାଫିକରେ ରହୁଛନ୍ତି, ରେଡ୍ କଲର୍ ଯେତେବେଳେ ଆସୁଛି ଆପଣ ଅଟକି ଯାଉଛନ୍ତି, ଯଦି ଆପଣ ଯିବେ ଫାଇନ୍ ଦେବେ। ରେଡ୍ ହେଉଛି ରକ୍ତର ରଙ୍ଗ। ରେଡ୍ ହେଉଛି ଆପଣଙ୍କର ଯେତେବେଳେ ଟ୍ରେନ୍ ଲାଇନ୍ରେ ସବୁ କାର୍ଯ୍ୟ ଚାଲିଥାଏ ସେମାନେ ରେଡ୍ କଲର୍ର ପତାକା ଦେଖାଇଥାନ୍ତି, ତ ଏଇଟା ପାଇଁ ବାରଣ କରାଯାଇଥାଏ, ଏଇଟା ବନ୍ଦ। ତ ରେଡ୍ କଲର୍ ହେଉଛି ସବୁବେଳେ ଗୋଟେ ରକ୍ତଟା କେମିତି, ରକ୍ତର ରଙ୍ଗ ବି ତ ଲାଲ ନା ଖୁନ୍, ଯେଉଁଟାକି ଏ ରଙ୍ଗ ହେଉଛି ମଙ୍ଗଳଙ୍କର। ରେଡ୍ କଲର୍ ଯେଉଁମାନଙ୍କୁ ପସନ୍ଦ, ନୋ ଡାଉଟ୍ ସେମାନେ ବହୁତ ତାଙ୍କର ବାଇ ହାର୍ଟ ସେମାନେ ବହୁତ କ୍ରିଷ୍ଟାଲ କ୍ଲିଅର୍ ଥାନ୍ତି, କିନ୍ତୁ ରାଗି ମଧ୍ୟ ସେମାନେ ବହୁତ ଥାଆନ୍ତି। ସେମାନଙ୍କ ଲାଇଫ୍ସରେ ବହୁତ ହର୍ଡ଼ଲ୍ସ ଆସିଥାଏ। ଯେଉଁମାନେ ରେଡ୍ କଲର୍କୁ ପୁରା ଆଖି ବନ୍ଦ କରି ଭଲ ପାଆନ୍ତି, ସେମାନେ ଅନ୍ୟ ପାଇଁ ଲଢ଼ିବେ, ଅନ୍ୟକୁ ସାହସ ଦେବେ, ବିନା ସ୍ୱାର୍ଥରେ ଏମାନେ ଲଢ଼ିଯିବେ, ଏବଂ ଏମାନଙ୍କର ନା କୌଣସି ପ୍ରକାରର ମାନେ ଛଳନା ଏସବୁ ନଥାଏ। ଶତ୍ରୁତା ଏମାନେ ପୁରା ସାମ୍ନାସାମ୍ନି କରନ୍ତି, ପଛଆଡ଼ୁ ଛୁରୀ ଏମାନେ ମାରିବେନି, କିନ୍ତୁ ଲାଇଫ୍ରେ ଷ୍ଟ୍ରଗଲ୍, ଲାଇଫ୍ରେ କଷ୍ଟ। ଏଇଥିପାଇଁ ବହୁତ ଯଦି ଆପଣ ରହିବେ, ଷ୍ଟ୍ରିକ୍ଟ ରହିବେ, ତେବେ କେତେଜଣ ଆପଣଙ୍କ ସହିତ ରହିପାରିବେ? ତ ସେ ଏଇ ରଙ୍ଗର ଲକ୍ଷଣ ହେଉଛି ଏଇଆ, ଷ୍ଟ୍ରଗଲ୍ ଆସିବ ହିଁ ଆସିବ। ବ୍ଲାକ୍ କଲର୍ ବହୁ ଜିନିଷକୁ ଛୁପେଇ ଦେଉଥିବା ରଙ୍ଗ ହେଉଛି କଳା, ଯିଏକି ଅନ୍ଧାର, ଯେ ରାତ୍ରର ରଙ୍ଗଟା କେମିତି କଳା, ଯେଉଁଟାକି ସବୁ ଗୋଟେ ଆପଣ ଦିନରେ ଦେଖୁଛନ୍ତି ସବୁ ଦେଖୁଛନ୍ତି, ଗୋଟେ ଅନ୍ଧାରରେ ଆପଣ କିଛି ଦେଖିପାରିବେ? ତ ବ୍ଲାକ୍ କଲର୍ ମଧ୍ୟ ଲାଇଫ୍ରେ ଦୁଃଖ ବହୁତ, ଯେଉଁମାନେ ବହୁତ ବ୍ଲାକ୍ କଲର୍କୁ ପସନ୍ଦ କରନ୍ତି ଆପଣ ଦେଖନ୍ତୁ ତ ଆପଣଙ୍କ ଲାଇଫ୍ରେ ଗୋଟେ ଖୁସି ଆସିବ, ସେ ଖୁସିରେ ବହୁତ ଜଲ୍ଦି ନଜର ଲାଗିଥିବ, ଆପଣ ସେ ଖୁସିରେ ଅନ୍ୟମାନେ ସହିପାରିବେନି, ସେ ଖୁସିକୁ ଆପଣଙ୍କଠୁ କିଏ ଛଡ଼େଇ ନେବାକୁ ଚାହିଁବ? ଯେଉଁଠି ଆସିଲା କଷ୍ଟ, ଆପଣଙ୍କର ଓଠର ହସଟା କିଏ ଦେଖିପାରିବେନି। ସବୁବେଳେ ଆପଣ କଳା ରଙ୍ଗ ଲାଇଫ୍ରେ ମଧ୍ୟ ଷ୍ଟ୍ରଗଲ୍ ଆଣିଥାଏ ଏବଂ କଷ୍ଟ ମଧ୍ୟ ଆପଣଙ୍କ ଜୀବନରେ ଆସିଥାଏ। ଆପଣ ଦେଖନ୍ତୁ ସ୍କାଏ କଲର୍, ବ୍ଲୁ କଲର୍, ଯେଉଁଟାକି ଏମାନେ ଯେଉଁଟାକୁ ବ୍ଲୁ କଲର୍କୁ ବହୁତ ପସନ୍ଦ କରେ ସେମାନେ ଯିବେ, ତାଙ୍କର ଟାର୍ଗେଟ୍ ଥିବ କି ସେମାନେ ବ୍ଲୁ କଲର୍ ହିଁ ପିନ୍ଧିବେ। ଦେଖିବେ ସେମାନେ ବହୁତ ରୋମାଣ୍ଟିକ୍, ବହୁତ ସୁନ୍ଦର ମିଠା କଥା କହନ୍ତି, ଅନ୍ୟକୁ ବହୁତ ସୁନ୍ଦର ଭାବରେ ଭଲ ପାଇବେ, ସବୁ ଜିନିଷ ନା ଗୋଟେ ବହୁତ ଜଲି ମୁଡ଼୍ରେ ହେବ, ଖୁସି ଖୁସି ମୁଡ଼୍ରେ ହେବ, କିଛି ତାମଝାମ ନାହିଁ, କିଛି ନାହିଁ, ବାସ୍ ଟେନସନ୍ ନେବାର ହିଁ ନାହିଁ, ତ ସବୁ ଜିନିଷକୁ ଖୁସି ଆକାରରେ ସେମାନେ ଗ୍ରହଣ କରିଥାନ୍ତି। ହ୍ୱାଇଟ୍ କଲର୍କୁ ଯେଉଁମାନେ ବହୁତ ଅଧିକ ପସନ୍ଦ କରିଥାନ୍ତି, ଏମାନଙ୍କ ପାଖରେ ପଇସାର କମି କେବେ ବି ନଥାଏ, ଏମାନେ ହେଉଛନ୍ତି ବହୁତ ଇମୋସ୍ନାଲ୍ ଥାଆନ୍ତି, ଅନ୍ୟକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ଧୋକା ଖାଇବାରେ ମାଷ୍ଟର ଥାଆନ୍ତି ଏମାନେ। ଧଳା ରଙ୍ଗ ବହୁତ ଭଲ, କିନ୍ତୁ ଆମେ କ'ଣ କରନ୍ତି, ହ୍ୱାଇଟ୍କୁ ତା'ର ମିନିଂକୁ ଯାଆନ୍ତୁ ନା, ମାନେ ହ୍ୱାଇଟ୍ କଲର୍ଟା ଆମେ କ୍ୟାରି କରିପାରିବା କି? ଟିକିଏ କ'ଣ ଦାଗ ଲାଗିଗଲେ ତା ଦେହରେ ଆମେ ଚିହ୍ନ ହୋଇଯାଏ, ହ୍ୱାଇଟ୍ଟା ଏମିତି ଟିକିଏ ଗୋଟେ ସ୍ପଟ୍ ହୋଇଗଲେ ତାକୁ ଆମେ ଜାଣିଦେବା କି ମଳା ହୋଇଗଲା। ସେମିତି ଯେଉଁମାନେ ହ୍ୱାଇଟ୍ ପସନ୍ଦ କରନ୍ତି ତାଙ୍କ ମନଟା ସେମିତି, ମନଟା ସେମିତି ହେଲେ ସେ ରଙ୍ଗର ମଧ୍ୟ ବହୁତ ରହିଛି ମହତ୍ତ୍ୱ, ସେ ରଙ୍ଗକୁ ତାଙ୍କୁ ଆଟ୍ରାକ୍ଟ କରିଥାଏ, ଇମୋସ୍ନାଲ୍ ବହୁତ ଅଧିକ, ଛୋଟ ଛୋଟ କଥାରେ ଏମାନେ ଭାଙ୍ଗି ପଡ଼ନ୍ତି। ଯେମିତି ଧଳା ରଙ୍ଗରେ ଟିକିଏ ଡଟ୍ ଲାଗିଗଲେ ଜଣାପଡ଼ିଯିବ କି ସେଇଟା ଗୋଟେ କେମିତି, ସେମିତି ସେଇଟା ରଙ୍ଗକୁ ଭଲ ପାଉଥିବା ବ୍ୟକ୍ତି ମଧ୍ୟ ମନରେ କଷ୍ଟ ବହୁତ ଲାଗିଥାଏ। ଗ୍ରୀନ୍ କଲର୍ ଯେଉଁମାନଙ୍କୁ ପସନ୍ଦ, ବିଜନେସ୍ ନୋ ଡାଉଟ୍ ବହୁତ ଭଲ କରନ୍ତି, କଥା କହିକି ଭଲ ଇନକମ୍ କରିପାରିବେ, ଏମାନେ ବହୁତ ଜଲ୍ଦି ଅନ୍ୟକୁ ମୋଟିଭେଟ୍ କରିଦେଇଥାନ୍ତି, ମାର୍କେଟିଂ ଫିଲ୍ଡରେ ଏମାନେ ବହୁତ ଭଲ କାର୍ଯ୍ୟ କରିଥାନ୍ତି, ଭଲ ବିଜନେସ୍ମ୍ୟାନ୍ ହୋଇଥାନ୍ତି, ପଇସା ଏମାନେ ଏତେ ଖର୍ଚ୍ଚ ନ କରିକି ରଖିବାକୁ ଭଲ ପାଇଥାନ୍ତି। ଯେଉଁମାନଙ୍କର ପୁରା ବ୍ରାଉନ୍ କଲର୍କୁ, ଯେଉଁମାନେ ପୁରା ବ୍ରାଉନ୍ କଲର୍କୁ ଭଲ ପାଇଥାନ୍ତି, ବହୁତ ଷ୍ଟ୍ରିକ୍ଟ ଏମାନେ ଥାଆନ୍ତି, ଏମାନେ ହଁଟା ହଁ ନାଁଟା ନା, ଯାହା କରିବା ସାମ୍ନାପଟୁ କରିବା, ଏହିଭଳି ଭାବରେ ଏମାନଙ୍କର ମନୋଭାବ ମଧ୍ୟ ଥାଏ। ଏମାନେ ମଧ୍ୟ ତାଙ୍କ ଲାଇଫ୍ରେ ବହୁ ଜିନିଷକୁ ମାନେ ସାମ୍ନା କରିଥାନ୍ତି ନେଗେଟିଭ୍ ୱେରେ, ଲଢ଼ିବା ଆଉ ଲଢ଼ିକି ଜିତିବା ଏମାନଙ୍କ ଭିତରେ ଥାଏ। ତେଣୁ ଆପଣ କେଉଁ ରଙ୍ଗକୁ ପସନ୍ଦ କରନ୍ତି, ଆପଣଙ୍କର ରଙ୍ଗର କେଉଁ ରଙ୍ଗ ଆପଣଙ୍କର ପସନ୍ଦ, ତେଣୁ କେଉଁ ରଙ୍ଗକୁ ଆଖି ବନ୍ଦ କରି ଆପଣ ଗ୍ରହଣ କରିଥାନ୍ତି, ଏହିଭଳି ଭାବରେ ଆଉ କିଛି ରଙ୍ଗ ରହିଗଲା ଆଉ କେବେ କହିବା। ତେଣୁ ଲାଇଫ୍ରେ ଆମର ଯୋଗକାରକ ଗ୍ରହଙ୍କର ରଙ୍ଗ ଯାହା ଥାଉ ନା କାହିଁକି ଯିବ, ସେଇ ରଙ୍ଗକୁ ବ୍ୟବହାର କରିବା ଆମ ପାଇଁ ଶୁଭ ମଧ୍ୟ ହୋଇଥାଏ। ଏହି ରଙ୍ଗ ଆମ ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ଆଣିଥାଏ। ହଳଦିଆ ରଙ୍ଗ ମଧ୍ୟ ଆଉ ଏକ ପ୍ରସ୍ପରିଟିର, ହଳଦିଆ ରଙ୍ଗକୁ ଯେଉଁମାନେ ବହୁତ ଭଲ ପାଇଥାନ୍ତି ନା, ସେମାନେ ନୀତି ନିୟମ ଆଇନ କାନୁନ ଭିତରେ ରହିଥାନ୍ତି, ସେମାନଙ୍କ ଭିତରେ ମାନେ
ଇଗୋ ତ ନିଶ୍ଚୟ ଭାବରେ ଥାଏ, ଏମାନେ ବହୁତ ଜ୍ଞାନୀ ମଧ୍ୟ ହୋଇଥାନ୍ତି, ଏମାନଙ୍କ ଭିତରେ ଜ୍ଞାନର ଭଣ୍ଡାର ଏମାନଙ୍କ ଭିତରେ ଥାଏ, ଏମାନେ ବହୁତ ମାର୍ଜିତ ଥାଆନ୍ତି, ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଏମାନଙ୍କର ମନ ମଧ୍ୟ ବହୁତ ଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।